ହ୍ୟାଲୋ, ହାଏ, ନମସ୍କାର। ବହୁତ ଗବେଷଣା କଲା ପରେ ଗୋଟେ ସୁନ୍ଦର ଭିଡ଼ିଓଟି ମୁଁ ନେଇ ଆସିଛି ଭାଇ। ଭିଡ଼ିଓରେ ତ ଟାଇଟଲ୍ ଆଉ ଥମ୍ବନେଲ୍ ଆପଣ ଦେଖିସାରି ଜାଣିସାରିବେଣି। ମାନେ ବର୍ତ୍ତମାନ ସୋସିଆଲ ମିଡ଼ିଆ ଭାଇ ଏମିତି ହେଇଗଲାଣି। ଆଗରୁ ଭାଇ କ୍ରିଏଟର୍ ମାନେ ଗୋଟେ ଗୋଟେ ଭଲ କଣ୍ଟେଣ୍ଟ ବନାଉଥିଲେ, ତ ବାକି ତା ଦ୍ୱାରା ବହୁତ ସାରା ଲାଇକ୍ସ ମଧ୍ୟ ମିଳେ ଏବଂ ନିଜକୁ ଗୋଟେ ଉନ୍ନତିର ଗୋଟେ ରାସ୍ତା ଦେଖାଇଥାଏ। କିନ୍ତୁ ଏବେକାର ଯେଉଁ କ୍ରିଏଟର୍, ଆଜି ତାଙ୍କରି ବିଷୟରେ କଥା ହେବା। ଯଦି ଆଜ୍ଞା ହାଲକେଇକି ଟିକେ ଆପଣମାନଙ୍କୁ ହସ ଲାଗେ, ନିହାତି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ ବଟନ୍ଟିକୁ ଆପଣ ଅଲ୍ ଉପରେ ସିଲେକ୍ସନ୍ କରି ରଖିଦେବେ। ଭବିଷ୍ୟତରେ ଭାଇ କେତେବେଳେ କୁତ୍ କୁତ୍ କରି ହସେଇବ, ଟିକେ ଆପଣ ହସିବା ପାଇଁ ଆଜି ମୋର ଛୋଟିଆ ପ୍ରୟାସ। ଆପଣମାନେ ଦେଖିଥିବେ, ପୂର୍ବରୁ ଯେତେବେଳେ ମାନେ ଟିକଟକ୍ ଥିଲା, ସେତେବେଳେ କାକା କାକା ଭାଇରାଲ୍ ହେଇଥିଲେ। କିନ୍ତୁ ତାପରେ ମାନେ ତାଙ୍କ ଉଚିତ କଣ୍ଟେଣ୍ଟ ପାଇଁ ସିଏ ଭାଇରାଲ୍ ହେଇଯାଇଥିଲେ। କିନ୍ତୁ ଏବେ ଧୀରେ ଧୀରେ ଇନଷ୍ଟାଗ୍ରାମ ଆସିଲା। ଇନଷ୍ଟାଗ୍ରାମ ଆସିଲା ପରେ କିଛି କିଛି ରିଲ୍ସ ମଧ୍ୟ ହେଲା। ମଝିରେ ଗୋଟେ ଟ୍ରେଣ୍ଡ କଲା କ'ଣ, ଜସ୍ମିନ୍ ତେଲଠୁ ଆରମ୍ଭ ହେଇଗଲା। ମାନେ ଦେଖନ୍ତୁ କେଉଁ କେଉଁ ଟାଇପ୍ର ମାନେ କଣ୍ଟେଣ୍ଟ ସବୁ କ୍ରିଏଟ୍ ହେଉଛି, ଆପଣମାନେ ଚିନ୍ତା କରନ୍ତୁ। ଠିକ୍ ଅଛି, ମାନେ ଜସ୍ମିନ୍ ତେଲଠୁ ଆରମ୍ଭ ହେଇଗଲା, ସିଏ ଗୋଟେ କ୍ରାଇଟେରିଆରୁ ସବୁ ଚାଲିଗଲା। ମାନେ ଯିଏ ଯିଏ ସବୁ ବଡ଼ ବଡ଼ ଷ୍ଟାର୍ ହେଲେ, ସିଏ ସବୁ ଭାଇରାଲ୍ ଫାଇରାଲ୍ ହେଇକି ସିଏ ତାଙ୍କର ଅବସ୍ଥା ଶୋଚନୀୟ କରିଦେଲେ। କିନ୍ତୁ ବର୍ତ୍ତମାନ ଆଜ୍ଞା ଦେଖିଥିବେ, ଏବେକାର ଯେଉଁ ନୂଆ କ୍ରିଏଟର୍ ନୂଆ କଣ୍ଟେଣ୍ଟ ବନାଉଛନ୍ତି, ଥରେ ଭାବନ୍ତୁ, ମାନେ କିଏ କେଉଁଠି ଶଳା ଅଜବ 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 କ୍ରିଏଟର୍। ଆପଣମାନେ ଭାବନ୍ତୁ, ଯେତେବେଳେ ସେମାନେ ଭାଇରାଲ୍ ହେବେ, ଭବିଷ୍ୟତରେ ଯଦି ତାଙ୍କୁ କେଉଁଠି ମିଡ଼ିଆ ଫିଡ଼ିଆ ଆଗରେ ସେମାନେ ବାଇଟ୍ ଦେବେ, ସେମାନେ କହିବେ, ଆଜ୍ଞା ମୁଁ ବହୁତ ଷ୍ଟ୍ରଗଲ୍ କରିଥିଲି ଆଉ ମୁଁ ସବୁବେଳେ ଚେଷ୍ଟା କରେ କିଛି ନୂଆ କଣ୍ଟେଣ୍ଟ ଆଣିବା ପାଇଁ। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଏଇ ଯେଉଁ ନୂଆ କଣ୍ଟେଣ୍ଟ ଆଣିବା କ'ଣ ଆଜ୍ଞା ଆମେ ଭଲ କଣ୍ଟେଣ୍ଟ ଆଣିପାରିବାନି? କିମ୍ବା ଆମେ ଯଦି ଚାହିଁବା, ଭଲ କଣ୍ଟେଣ୍ଟ କ'ଣ ଆଣିପାରିବାନି? ନା ଆମ ଭିତରେ ଟ୍ୟାଲେଣ୍ଟ ଅଛି କ'ଣ ନା ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି। ଆପଣମାନେ ଦେଖନ୍ତୁ, ଇନଷ୍ଟାଗ୍ରାମ ହଉ କିମ୍ବା ଫେସବୁକ୍ ହଉ କିମ୍ବା ୟୁଟ୍ୟୁବ୍ ସର୍ଟସ୍ ମଧ୍ୟ ହଉ, ସେଠି ବର୍ତ୍ତମାନ ଗୋଟେ ଟ୍ରେଣ୍ଡିଂ ଚାଲିଛି କ'ଣ ନା ସବୁ ଜିଲ୍ଲା ଜିଲ୍ଲାକୁ ନେଇକି, ମୁଁ ଏଇଠିକା ପିଲା। ମାନେ ଥରେ ଥରେ ଦେଖିବୁ ଆମ ଇଏ ପିଲାକୁ, ସେ ପିଲାକୁ, ମାନେ ପୁରା ଡାଇରେକ୍ଟ ଜିଲ୍ଲାକୁ ନେଇକି। ଯଦି ମୁଁ ତମେ ମୋ ଜିଲ୍ଲାକୁ ଗାଳିଦେଲ, ମୁଁ ତମ ଜିଲ୍ଲାକୁ ଗାଳିଦେବା ଆରମ୍ଭ କରିଦେବି। ତାପରେ ସିଏ ପୁଣି ଆଉ ଜଣକୁ ଗାଳିଦେବ। ମାନେ ଟୋଟାଲ ବର୍ତ୍ତମାନ ଯୁଦ୍ଧ ଚାଲିଛି ଆମର। ମାନେ ଟୋଟାଲ ପାକିସ୍ତାନ ଇଣ୍ଡିଆର ଆଉ ଯୁଦ୍ଧ ନାହିଁ, ସେ ତ ସରିଗଲା। ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ପରେ ବର୍ତ୍ତମାନ ଆମ ଓଡ଼ିଶାର କିଛି ଜିଲ୍ଲା ଜିଲ୍ଲା ମଧ୍ୟରେ ଯୁଦ୍ଧ ଚାଲିଛି। ଆପଣମାନେ ଚିନ୍ତା କରନ୍ତୁ, ମାନେ ଏଇ ଯେଉଁ ଯୁଦ୍ଧରେ କିଏ ଜିତୁଛି, କିଏ ହାରୁଛି? ଯଦି ଏଠି ଇନଷ୍ଟାଗ୍ରାମଟି ବନ୍ଦ ହେଇଯାଏ, ତାହେଲେ ଯୁଦ୍ଧଟା ବନ୍ଦ ହେବାଟା ଫାଇନାଲ୍। କିନ୍ତୁ ଯୁଦ୍ଧଟା ଯେ କେତେବେଳେ ବନ୍ଦ ହେବ? ଇନଷ୍ଟାଗ୍ରାମ ବନ୍ଦ ହେଉ, ନଚେତ ଫେସବୁକ୍ ବନ୍ଦ ହେଉ, ନଚେତ ୟୁଟ୍ୟୁବ୍ ସର୍ଟସ୍ ବନ୍ଦ ହେଇଯାଉ, କିମ୍ବା ମାନେ ଯେକୌଣସି ସୋସିଆଲ ମିଡ଼ିଆ ବନ୍ଦ ହେବ, ମାନେ ଏଠି ଆମର ଯୁଦ୍ଧ ବନ୍ଦ ହେଇଯିବ। ଆମର ଇଏ ଯେଉଁ ଯୁଦ୍ଧରେ ଭାଇ ଦେଖନ୍ତୁ, ବର୍ତ୍ତମାନ ଇଏ ଯେଉଁ ଯୁଦ୍ଧରେ ଆମର କିଛି ଯେଉଁ ଗୋଳା ବାରୁଦ ଆବଶ୍ୟକ ନାହିଁ, ପୁରା ଡାଇରେକ୍ଟ ସୋଦା ସୋଦି। ମାନେ ଭାଷା ଅଛି ତ ଜିନ୍ଦାବାଦ। ତ ଆପଣମାନେ ଦେଖନ୍ତୁ, ଭାଷାକୁ ବର୍ତ୍ତମାନ ନେଇ କେଉଁ ରେଟ୍ରେ ଆମେ ମାନେ ପହଞ୍ଚେଇଲେଣି। ଆଉ କିଛି କିଛି କ୍ରିଏଟର୍ ଅଛନ୍ତି ଭାଇ, ସେ ପୁରା ରାସ୍ତାଘାଟର ଗୋଡ଼ି ଗାଡ଼ିକି ନାଚୁଛନ୍ତି ଭାଇ। ସେ ପ୍ରଥମେ ତ ମାନେ ଚାଲୁଥିଲା, ମୁଁ ପ୍ରାୟ ଦେଖେ, ମାନେ ହିନ୍ଦୀ ଫିନ୍ଦି ଲୋକ ପ୍ରଥମେ ଦୌଡ଼ି ଦାଉଡ଼ି ସେ ରୋଡ଼ ଫୋଡ଼ ଉପରେ ସବୁ ଦୌଡ଼ନ୍ତି, ମାନେ ଦୌଡ଼ି ଦାଉଡ଼ି ନାଚନ୍ତି। କିନ୍ତୁ ଏବେ କ'ଣ ହେଲା ନା ସେଇଟା ଓଡ଼ିଆରେ ମଧ୍ୟ ଟ୍ରେଣ୍ଡିଂ ହେଇଗଲାଣି। ମାନେ ଓଡ଼ିଆରେ ଟ୍ରେଣ୍ଡିଂ କାହିଁକି ହେଲାଣି ନା ସିଏ କିଛି ନୂଆ କରୁଛି, ଆମେ ବି କିଛି ନୂଆ କରିବା। କିନ୍ତୁ ନୂଆ କରିବାର ଭଲ ପ୍ରୟାସ ଜାରି ରହୁ। କାହିଁକି ଏମିତି ହେଉଛ ନଙ୍ଗୁଳି ଭଳି? ଏଥିରେ କିଛି କ୍ରିଏଟର୍ ବାହାରିଲେ ଭାଇ, ଆପଣମାନଙ୍କୁ ତ ଆଉ କହିହେବନି। ମାନେ ଡାଇରେକ୍ଟ ମାନେ ଇଏ ଭାଇ ସିଏ ଭାଇ ସହିତ ମାଡ଼ଗୋଳ ଲାଗିଲା, ସେଟାକୁ ମାନେ ଆଉ ଦୁଇ ଚାରିଟା କ୍ରିଏଟର୍ ତାକୁ ରୋଷ୍ଟ କରିଦେଲେ। ଆଉ ରୋଷ୍ଟର ମାନଙ୍କର ଏବେ କଥା କହିଲେ ନ ସରେ ଭାଇ, ସେମାନେ ତ ପୁରା ରାଜା। କିନ୍ତୁ ରୋଷ୍ଟ କର, ମନା ନାହିଁ, କିନ୍ତୁ ରୋଷ୍ଟଟା ଭଲ ବାଟରେ ମଧ୍ୟ ହେଇପାରିବ। କିନ୍ତୁ ଏଭଳି ଅତି ଅମାନସିକ ରୋଷ୍ଟିଂ କରନ୍ତୁ ନାହିଁ। ଆପଣ ଦେଖନ୍ତୁ ଭାଇ, ରୋଷ୍ଟିଂ କରୁଛ, ଠିକ୍ ଅଛି, ରୋଷ୍ଟିଂ କର, ମନା ନାହିଁ, ଏତେ ବି ହାର୍ଡ଼ କରନି ଯେଉଁଟାକି ମାନେ ଗୋଟେ ଛୋଟ ପିଲା ସେ ଭିଡ଼ିଓଟି ଦେଖିପାରିବନି। କଥାରେ ଆଜ୍ଞା ବହୁତ ମଧୁରତା ଅଛି। ଆମେ ଚାହିଁଲେ ମଧୁରତା ଦେଇକି ଯାଇପାରିବା, ଆମେ ଚାହିଁଲେ ମଧୁରତା ବାଟରେ ଯାଇପାରିବା। କିନ୍ତୁ ଆମେ ଏଭଳି ମାନେ ଏକ କୁରାସ୍ତାକୁ କାହିଁକି ବାଛିବା? ତ ମୋ କହିବାର ଅର୍ଥ ହେଲା, ମାନେ କ୍ରିଏଟର୍ ସବୁ କେଉଁ କେଉଁ ଅଜବ ଅଜବ କ୍ରିଏଟର୍ ବାହାରିଲେଣି ଦେଖନ୍ତୁ ଆଜ୍ଞା। ଅଜବ ଅଜବ କ୍ରିଏଟର୍କୁ ଭାଇ ମୁଁ ତ ଆଉ ସମସ୍ତଙ୍କ ନାଁ କହିପାରିବିନି, କିନ୍ତୁ ତଥାପି ମୁଁ ଯେତିକି ବି ସୋସିଆଲ ମିଡ଼ିଆରେ ଦେଖେ, ସେମାନଙ୍କୁ ନଜର ରଖେ। ଫାଇନାଲ୍ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆସୁଛି ଗୋଟେ ନୂଆ ଭିଡ଼ିଓ। ସେବନ ଭାଇ, ନମସ୍କାର, ଜୟ ଜଗନ୍ନାଥ।